ଉକାବରେ ଆମ ଜିନ୍ଦଗିରେ ବୋଲେ ହୋଇଥିବ ଯେ ଉକାଟେ ସୈତାନ ମିନା ଆର ଉକାଟେ ଯେ ଈଶ୍ୱର ବାବା କମି କଲା କାନା ଆଦ ଏହୋବେ ସୈତାନ ଆର ଈଶ୍ୱର ବାବା ଥିଲେ ଯାହା ନିକି କାରମରା ହୋଇ କଲା ପିହେ ଯେ ନିମୁ ନାଜମ କିତା ଈଶ୍ୱର ସୈତାନ ଏନାକ ଘର ଲେଖା ଆଦ ଯାହା ତେକି ଆଜି କଲା ଈଶ୍ୱର ଆଦ ବୋଲେ ବନ୍ଦେ ମୋଜ ପଜିଟିଭିଟି ବୋଲା ଆଜି କନା ଫିଲି ଆର ହମକୁ ଈଶ୍ୱର କେତେ କହି ଏକା ଆଳି ମିନା କୁ ସୈତାନ ଏହୋବେ କି ବୋଲେ ବୋଲେ ଯୋ ତରେନ ତର୍ତି ଆର ନି ଦଖଲେ ଯୋତ ଦେଖେ ଆୟୁରା ଆଦ ଆଲେ ମ ନେଡେ ତେରେ ଏହୋ କି ଦା ଗାର ମାରା ଲହା ଦ ନେଡେ ଗୋ ଗଲା ଈଶ୍ୱର ଆର ସୈତାନ ନେଡେ ଲହା ଦ ସୈତାନ କି ଲେ ଦିସ କି ଦିଆ ଆଦ ସୈତାନ ନା ତେ ଉନି ଆ କି ଲହା ଦେ ଓ ଗ ତେ ନିଆ ଜାମ ଦେ ନେଡେ ଆଦ ଅଟିଡେ କମି ମେ ନା ସୈତାନ ଆଦ ଉନି ଦ ଆବୁ ମିତଲା ଉନି ଆ କମି ଦ କାନା ଆବୁ ମୋଇ ସେ କୋ ଇଟା ସେ ନେଇ ଉଡୁ ଉନି ଦ ମିତଲା ଚୁଡୁ ଚୁମିଆ ସେ ଏଡେ ରୋଡ ଚୁନିଆ ସେ ଏଟା ଆଲେକାନା ବଡି ବଡି କମି କୋ ନ୍ୟୁଟ କେ ନ୍ୟୁଟ ଦାନି ଦୁ ବାପରେ ପରୋଜେ କେ ସେ ଚେ କୁ ଓନା ଓକା ବଡି ଯେତେ ସେ ଜିତା ତିରେ ଆବର ଡିପ୍ରେସନ ରେ ବୁନ ତାଏ କେନା ଡିପ୍ରେସନ ରେ ନା ତ ଆଇମାଡେ ଜିନିସ ବି ଦାଡିବା ଜେସେ ଲଭ ରିଜେକ୍ସନ ଆବୁ କା ଉମର ରେ ଅଦ ଇଂଗ ସିଙ୍ଗଲ ଇତିନ ବୈ ପଟାଇ ରେ ମୁ ଆକୋ ଅଦ ଅଞ୍ଜୋ କେତେ ମୁ ଦେଇ ᱢᱮᱱᱠᱷᱟᱱ ᱱᱤᱭᱟᱹ ᱜᱮ ᱢᱮᱱᱟ ᱵᱚᱞᱮ